କଂଗ୍ରେସର ଗୋଷ୍ଠୀ କନ୍ଦଳ ପିଛା ଛାଡ଼ୁନାହିଁ। ରାଜ୍ୟ ଏକକ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀୟ ଏକକ ପର୍ଯ୍ୟନ୍ତ ସବୁଠି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଏହି କ୍ରମରେ ଆଜି ଧର୍ମଶାଳା କଂଗ୍ରେସର ମଙ୍ଗୁଆଡ଼ ସାଜିବା ପାଇଁ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଗସ୍ତ କାଳରେ ଦୁଇ ପୃଥକ ଗୋଷ୍ଠୀ ସମ୍ବର୍ଦ୍ଧନା ଜ୍ଞାପନ କରି ଧର୍ମଶାଳା କଂଗ୍ରେସରେ ରାଜନୈତିକ ଉଷ୍ମତା ଭରି ଦେଇଛନ୍ତି। ଗୋଟିଏ ପଟେ ବ୍ଲକ ସଭାପତି ତଥା ପୂର୍ବତନ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀ କିଷାନ ପଣ୍ଡା ଧର୍ମଶାଳା କଂଗ୍ରେସକୁ ଶକ୍ତିଶାଳୀ ବିଜେଡ଼ି ଗଢ଼ରେ ଯତ୍କିଞ୍ଚିତ ଖତସାର ଦେଇ ଉଜ୍ଜୀବିତ କରି ରଖିଥିବା ବେଳେ 24 ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବତନ ଧର୍ମଶାଳା କଂଗ୍ରେସ ବିଧାୟକ ସ୍ୱର୍ଗତ କାଙ୍ଗାଡ଼ି ଚରଣ ପଣ୍ଡାଙ୍କ ପୁତ୍ରବଧୂ ମଧୁସ୍ମିତା ଆଚାର୍ଯ୍ୟ ରାଜ୍ୟ ସଭାପତିଙ୍କୁ ଜାରକାଠାରେ ସମ୍ବର୍ଦ୍ଧନା ଦେବା ଧର୍ମଶାଳା ରାଜନୀତିରେ ଚର୍ଚ୍ଚାର ନୂଆ ଖୋରାକ ଯୋଗାଇଛି। ପ୍ରକାଶ ଥାଉ କି ଧର୍ମଶାଳା ରାଜନୀତିରେ ସବୁବେଳେ ବାହାରୁ ଆସୁଥିବା ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଶିରୋପା ପିନ୍ଧିଛନ୍ତି। ଆଗାମୀ ଦିନରେ ତାହା ନ ହେବ କିଏ କହିବ? ଦେଖିବାକୁ ବାକି ରହିଲା ଧର୍ମଶାଳାର ସଚେତନ ଭୋଟର ତାହାକୁ ଆଜିର ଦିନରେ କେତେ ଗ୍ରହଣ କରୁଛନ୍ତି ତା ସମୟ କହିବ। ଦେଖନ୍ତୁ, ଦଳ ଭିତରେ ଯେଉଁ ଗୋଷ୍ଠୀ ସମ୍ବର୍ଦ୍ଧନା ଦିଆହେଉଛି, ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି ଆପଣଙ୍କୁ। କଂଗ୍ରେସ ଦଳ ଆପଣ ଏତିକି ଅନୁଭବ କରନ୍ତୁ, କଂଗ୍ରେସ ଦଳ ଏଠି ବିଜେଡ଼ି ବିରୁଦ୍ଧରେ ଲଢ଼ୁଛି। ଆମେ ଏ ଧର୍ମଶାଳାରେ ଯେତେ କଂଗ୍ରେସ ଲୋକ ଅଛନ୍ତି ଏଇ ଗୋଟିଏ କଥା କହିବେ, ଆମେ ନିର୍ବାଚନରେ ଏଠି 90 ମସିହାରୁ କଂଗ୍ରେସ ପ୍ରତିନିଧିତ୍ୱ ହୋଇପାରୁନାହିଁ। ସଦାସର୍ବଦା ଧର୍ମଶାଳାର ବାହାର ଲୋକ ଏଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଉଛନ୍ତି। ସେ ପଞ୍ଚାୟତ ସମିତି ହୋଇପାରେ, ବିଧାନସଭା ହୋଇପାରେ। ମୁଁ ଆଜି ଆପଣଙ୍କୁ ଏ ପ୍ରତିଶ୍ରୁତି କହୁଛି, ଧର୍ମଶାଳାର ସାଧାରଣ ଲୋକ ପ୍ରତିଜ୍ଞା କରିଛନ୍ତି ଏ ବିଜେଡ଼ି ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। କଂଗ୍ରେସ ଲୋକ ଲଢ଼େଇ କରିବେ, ତାହାର କଂଗ୍ରେସ ନେତା ନେତୃତ୍ୱ ନେବେ ଏବଂ ସର୍ବସାଧାରଣ ତାଙ୍କ ପଛରେ ଛିଡ଼ା ହେବେ। ଏ କଥା ଦେଖନ୍ତୁ, ଯେତେ ଭାଗ ଭାଗ କରିବା ପାଇଁ ଚାହିଁଲେ ମଧ୍ୟ ପରୋକ୍ଷରେ ସେ ସଫଳ ହେବେନି। ଏ କଥା ପ୍ରତିଶ୍ରୁତି ଦେଉଛି। ସଭାପତି ତ ମା ବିରଜାଙ୍କର ଗସ୍ତ ସମୟରେ ଆମେ ଜାରକା ପାଖରେ ଉପସ୍ଥିତ ଅଛୁ। ପ୍ରତ୍ୟେକ କର୍ମକର୍ତ୍ତା ମାନେ, ଛାତ୍ର, युवा, ସବୁ सोशल मीडिया आमर पूर्वतन कांग्रेस कर्मकर्ता वर्कर वर्तमान भी अच्छा, समस्ते मीडिया भाई माने भी उपस्थित अच्छा। आम ये स्वागत करने को छिड़ाईचु। आती आशा करुच्ची सभापति आमर केमती भल भाव माँ बिरजा दर्शन करी फेरंतु।